ସାଙ୍ଗମାନେ ଦେଖନ୍ତୁ ଆମ ମିଟୁକୁ, ମିଟୁ ସେ ରାଗିଛି ମୋ ଡାକ ଜମା ଶୁଣ, ମିଟୁ ମୋ ହାତ ଖାଇଯାଉଛି, ହାତ ଖାଉଛି ଦେଖନ୍ତୁ କୁଛ କି କିଛୁ ମିଟୁ କିଛୁ ଆଉ ଜଣେ ପକଉଛୁ ମିଟୁ କିଶୁ କିଶୁ ହେଇଛି କି ମୋ ଧନର କିଛୁ କିଛୁ ମୋ ହାତ କହିବିନି କହ ଖାଉଛ ଜମା କାମୁଡ଼ୁନି ଖାଲି ଚାଟୁଛୁ ଖାଲି ଚାଟୁଛୁ ଖାଲି ଜିଭରୁ କୁଚୁ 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 ଖାଲି ଜିଭରୁ କୁଚୁ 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 ଶୋଇ ଦେଖନ୍ତୁ ତା ଜିଭ ତା ଜିଭ ମିଟୁ ମିଟୁ ଜିଭ ଦେଖା ଜିଭ ମିଟୁ ଜିଭ କହିଁ ଜିଭ କହିଁ ଜିଭ କହିଁ କ'ଣ ଯିବ ଏଇ ତା ଜିଭଟା ଦେଖନ୍ତୁ ଏମି ଟିଟୁ ଟିଟୁ ଏ ଟିଟୁ ଟିଟୁ ଏ ଟିଟୁ ମିଟୁ ଏ ମିଟୁ ମିଟୁ ମୋ ଗୁରୁ ମିଟୁ ମୋ ଧନ ମିଟୁ ଧନିଆ ମିଟୁ ଖାଲି ହାତ ଚାଟିବ ଖାଲି ହାତ ଚାଟିବ ଟିଟୁ ଏ ଟିଟୁ ଟିଟୁ ଏ ଟିଟୁ ଟିଟୁ ଆ ମୁଁ ଜଣଙ୍କୁ ଭଲ ପାଇଲି ଏଇ ଟିଟୁ ଏ ଟିଟୁ ଦୌଡ଼ିଛି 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 ଟିଟୁ ଆ ଆ ଟିଟୁ ଏ ଟିଟୁ ଆସ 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 ଆଛ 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 ଟିଟୁ ଏ ଟିଟୁ ଆ ଆ ଟିଟୁ ଆ ଏଇଠି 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 ଆ ଆ ଟିଟୁ ସେ ଭଲ ମୁଁ ତାକୁ ଟିକେ ଖାଇକି ଦେଇଦେଉଛି ଟିଟୁ ଏ ଟିଟୁ ଇଏ ଟିଟୁ ଇଏ ମିଟୁ ଟିଟୁ ମିଟୁ କେରେ କ'ଣ ନେଇଛି ଶୁଣୁଛି ସେ ହାଇ କହିଦେ ହାଇ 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 ଟିଟୁ ମିଟୁ ଟିଟୁ ଏଠି ଇଏ ଇଏ ବହୁତ କାମୁଡ଼େ ଇଏ ଆସିବା କଥା କାମୁଡ଼ିବ ତୋ ନାଁରେ କୁହା ହେଉଛୁ କାମୁଡ଼ୁଛୁ ତୁ ମିଟୁ ମିଟୁ ଏ ମିଟୁ ଟିଟୁ ଏ ଟିଟୁ ସେ ପୁରା କାନ ନ ଡେରିକି ଶୁଣୁଛି